नमस्कार आगस बिग ब्रेकिंग को आपन को स्वागत करछु मु दुर्गाशीष जो प्रसंग अछि डीजीपी को मुखपात्र की प्रमिला मलिक सरकारी दलर मुख्य सचेतक आउ तांको दलर विधायक मंत्री आउ नेतांको नारे जो सांघातिक अभियोग आसुछि ताकू बाय बाय मना करि दोउछंती आउ कहउछंती से माने अभियुक्त नुहंती ताहाले प्रमिला मैडम केमिति जानिले से माने अभियुक्त नुहंती तांकू डीजीपी कहिछंती पुलिस तदंत करके रिपोर्ट देछि प्रमिला मलिक को ताले ताकू सार्वजनिक करंतु गोटे एग्जांपल दोउछि महंगा डबल मर्डर केस रे अभियुक्त भावे मंत्री प्रताप जेनांक नारे 302 दफा लागिछि किंतु प्रमिला मैडम कहउछंती से निर्दोष। प्रमिला मैडम केमिति जानिले से कोन डीजीपी को स्पोक्सपर्सन डीजीपी ताहाले प्रेस मीट डाकी कि कुवंतु जे प्रताप जेना निर्दोष ताय से किछि करि नांति ए कथा डीजीपी कहु नांति काहे कि प्रमिला मलिक कहिले प्रमिला मलिक कोन कहिछंती प्रथमे सुणि नियंतु तापर डिबेट आरंभ करिया प्रथमे सुणंतु प्रमिला मलिक कोन कहिछंती कोनसी जगार विधायक मानकर नाही संप्रुक्ति नाही किए का ना एफआईआर लिखि देले से विधायक मानकर संप्रुक्ति आसीजब नाही इनक्वायरी हबो उच्चस्तरीय इनक्वायरी होची उच्चस्तरीय इनक्वायरी रे से मानकर ना नाही से माने निर्दोष अजथा तांकु टाणी गटारी पुरे जाउची कोनसी जगार उच्चस्तरीय तदंतरे तांको ना नाही से उच्चस्तरीय तदंतटा कोण उच्चस्तरीय तदंत किए कला कहा ना नाही तार क्लारिफाई करंतु प्रमिला मलिक आ से केमते जानिले राज्यवासी को अंधार रे रखी प्रमिला मैडम को आधार रे कहउछंती जे मंत्री विधायक को संप्रुक्ति नाही। रिसेंटली धर्मशाला रे जो बोमा मारो हैला सेथिरे प्रणव बलवंत राय कर संप्रुक्ति अभियोग आसुची एवं ए नै कि जतेबेले सर्वेश्वर बेउरा को पत्नी एतला देवा को गले तांको ना एफआर रे प्रणव बलवंत राय को ना लेखा गला नाही काहे कि प्रमिला मैडम आपण केमति जानले प्रणव बलवंत राय निर्दोष बोली आपण केमति जानले प्रताप जेना निर्दोष बोली आपण केमति जानले अरुण साहू निर्दोष बोली आपण सबु जानिछंती आपण मुख्य सचेतक सरकारी दलर ना आपण पुलिस रो स्पोक्सपर्सन आपण केमिति जानिले जे मंत्री प्रताप जेनाकर संप्रुक्ति नाही तांको परिवार रो मालिकाना रे थिबा स्टॉक यार्ड पाखरु प्रफुल्ल विश्वाल रो मृतदेह मिलिला ताकु भी चापी देले से भी संदेह घेर रे प्रफुल्ल विश्वाल फोन करिकी कुलामणि बराल को पुओ को कहले जे नना मो पिला तमकु लागिले आउ आमुकु फसेई देइछंती मंत्री प्रताप जेना ए ऑडियो रो जांच हेथिला कि मंत्री प्रताप जेना तदंत परिसर को आसिले कि ये क्लारिफाई करंतु प्रमिला मैडम आउ खाली मन इच्छा कहि दउछंती जे संप्रुक्ति नाही कोनोसी विधायक कांग्रेस संप्रुक्ति नाही केते ना विभिन्न ना आसुची मैदर रणांकर कंटा मारले जने बीजेपी नेतांक हत्या अभियोग रे तांको बापा मैदर रणांक ना आनिले किंतु से भी तदंत परिसर को आसिलेनी एठी पुलिस शासक दलर रिमोट कंट्रोल ले चालुची बोली जो माने पीड़ित सेई माने अभियोग आनुछंती एबे से माने एकाठी होउछंती ना पई एवं बड़ कथा हेउची सीधा सड़क संप्रुक्ति अभियोग आसुची किंतु ताकु चापी दिया जाउची मंत्री प्रताप जेनांक कथा कुहंतु सीधा सड़क तांकर एफआईआर भी उल्लेख हैला मुदला नंबर 13 मंत्री प्रताप जेना बीजेपी घेरिला विरोधी हो हल्ला गले डीजीपी को भेटिले डीजीपी 10 दिन टाइम मागिथिले 10 दिन पर जदि एसब क्लीयर हो गला ताले कुहंतु आईनजीवी सुक्त सुधीर महांती आम सहित जोड़ी होती सुक्त महांती आपण मैंने भी स्ट्राइक करुले सूचना अधिकार कर्मी मैंने जिते रंजन दास मृत्यु मामलें अतनु सब्यसाची नायक संप्रुक्ति अभियोग आसुची प्रताप जेना संप्रुक्ति अभियोग आसुची महांगा डबल मर्डर केस रे एठी जो सर्वेश्वर बेहरा बोमा मड़ है से संप्रुक्ति अभियोग आसुची प्रणव बलवंत राय ना किंतु प्रमिला मैडम डीजीपी स्पोक्सपर्सन साजी कहते जे शासक दल कौन नेता विधायक बिल्कुल संप्रुक्ति ना मिछ आलिगेसन ये सुधीर बाबू ना एथि ओकिलाटी विचार को नई जने साधारण व्यक्ति जे मूलिया खटी खाते पाठ पढ़ी से कहिबो जे गोटे इंसिडेंट जदि हैला ताले तार किसी प्रत्यक्ष दर्शी यदि अछंती से साक्षी हे परबे ते साक्ष्य को विचार को निया जीवो किंतु जने लोक आसिर कहिबो ये करिनि से काम ये केमिया लाई कोन से थला तेणु जड़े कहीपर से करनी बोली जड़े कहीपर अमुक लोक अमुक भूल कम कर देखी थब तेनाली तेणु प्रमिला मल्लिक जो साक्ष्य दौर
ତାହା ସମ୍ପୂର୍ଣ୍ଣ ଭାବେ ଅବାସ୍ତବ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଗୋଟେ ଆଉ ତାପରେ ପ୍ରମିଳା ମଲ୍ଲିକୀ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କୁ ଡାଲି ଚୋରଣ ହିସାବରେ ଜାଣିଛନ୍ତି ସମସ୍ତେ। ତେଣୁ ସେ ଲୋକ କଣ ସାର୍ଟିଫିକେଟ ଦବ, କଣ କହିବ? ଆମର ଯେମିତି ପଲିଟିକାଲ ଲୋକ କିଛି ଥାନ୍ତି ତାଙ୍କ କଥାକୁ କେହି ଧରନ୍ତିନି, ସେମିତି ପ୍ରମିଳା ମ୍ୟାଡାମଙ୍କ କଥାକୁ କେହି ଧରନ୍ତିନି। କାରଣ ସେ ତାଙ୍କର ପୋଷ୍ଟକୁ ବଜାୟ ରଖିବାକୁ କେମିତି ହେଲେ ବିପଦ ଯାହା କହିବେ, ତେଣୁ ସେ ତାଙ୍କୁ କହିବାକୁ ଦିଆଯାଉ। କେବଳ ତାଙ୍କ କଥାରେ ହସି ଦେବାଟା ସାରା, କାରଣ ସେ ଆଇନ ଜାଣିନାହାନ୍ତି, କାନୁନ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ସେ ଆସି ଏଭଳି ପୁଲିସର ସ୍ପୋକ୍ସମ୍ୟାନ ଭାବରେ, ବିଜେଡିର ସ୍ପୋକ୍ସମ୍ୟାନ ଭାବରେ କୃଷିମାନଙ୍କୁ ଅଣ୍ଟ ଘୋଡ଼ିବା ପାଇଁ ଯୋଉଭଳି ଅବାସ୍ତବ ଯୁକ୍ତି ରଖୁଛନ୍ତି, ଅବାସ୍ତବ କଥା କହୁଛନ୍ତି, ସେମାନେ ହସ ଲାଗୁଛି, ଆଉ କିଛି କହିବି ହଉନି କି ସହିବି ହଉନି। ନିହାତି ସୁଧୀର ବାବୁ ଯୋଉ କଥା କହୁଛନ୍ତି ଯେ ଡାଲି ଦୁର୍ନୀତି ଅଭିଯୋଗ ଆସିଥିଲା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ସେତେବେଳେ ସେ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିଥିଲା, ଏବଂ ବଡ଼ କଥା ହେଉଛି ଆଇନ ବିଷୟରେ ନ ଜାଣିକି ଇଏ ପ୍ରମିଳା ମ୍ୟାଡ଼ାମ କହୁଛନ୍ତି, ତାହେଲେ ପ୍ରମିଳା ମ୍ୟାଡ଼ାମ ସାକ୍ଷୀ ହେବେ ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ କେସ୍ରେ ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦୋଷ, ଇଏ କେମିତି ଜାଣିଲେ ନିର୍ଦ୍ଦୋଷ ବୋଲି? ଯେତେବେଳେ ବୋମା ମାଡ଼ ହେଉଛି କେମିତି ଜାଣୁଛନ୍ତି ପ୍ରମିଳା ମ୍ୟାଡ଼ାମ ଯେ ନିର୍ଦ୍ଦୋଷ ବୋଲି? ପ୍ରଣବ ବଳବନ୍ତ ରାୟ, ଶ୍ରୀକାନ୍ତ ପାକଡ଼, ସୂଚନା ଅଧିକାର କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପାକଡ଼, ଏଇ ଯେଉଁ କଥା ପ୍ରମିଳା ମଲ୍ଲିକ କହୁଛନ୍ତି ଯେମିତି ସେ ସାକ୍ଷୀ, ସେ ଦେଖିଛନ୍ତି ଏବଂ ସିଏ ହେଉଛନ୍ତି ପୁଲିସର ସ୍ପୋକ୍ସପର୍ସନ, କହୁଛନ୍ତି ଯେ କିଛି କେହି ନାହାନ୍ତି, ମୁଁ ଆପଣଙ୍କ ରିଆକ୍ସନ୍ ନେବି, କିନ୍ତୁ ପ୍ରମିଳା ମ୍ୟାଡ଼ାମ କ'ଣ କହିଛନ୍ତି ଆଉ ଟିକେ ଶୁଣି ଦିଅନ୍ତୁ, ଆପଣଙ୍କୁ ଇଜି ହବ ରିପ୍ଲାଏ କରିବା ପାଇଁ, ଟିକେ ଶୁଣେଇ ଦିଅନ୍ତୁ ପ୍ରମିଳା ମ୍ୟାଡ଼ାମ କ'ଣ କହିଛନ୍ତି। କୌଣସି ଜାଗାରେ ବିଧାୟକମାନଙ୍କର ନାହିଁ ସମ୍ପୃକ୍ତି, ନାହିଁ କିଏ କାହା ନାହା ଏଫ୍ଆଇଆର୍ରେ ଲେଖିଦେଲେ ସେ ବିଧାୟକମାନଙ୍କର ସମ୍ପୃକ୍ତି ଆସିଯିବ ନାହିଁ, ଇନକ୍ୱାରି ହେବ, ଉଚ୍ଚସ୍ତରୀୟ ଇନକ୍ୱାରି ହେଉଛି, ଉଚ୍ଚସ୍ତରୀୟ ଇନକ୍ୱାରିରେ ସେମାନଙ୍କର ନାଁ ନାହିଁ, ସେମାନେ ନିର୍ଦ୍ଦୋଷ, ଅଯଥା ତାଙ୍କୁ ଟାଣି ଓଟାରି ପୁରାଯାଉଛି କୌଣସି ଜାଗାରେ, ନିହାତି ଅଯଥା ତାଙ୍କୁ ଟାଣି ଓଟାରି ପୁରାଯାଉଛି। ସୁକ୍ତ ପାକଡ଼, ଆପଣ ରିଆକ୍ଟ କରନ୍ତୁ। ସୁକ୍ତ ପାକଡ଼, ଦେଖନ୍ତୁ ପ୍ରମିଳା ମ୍ୟାଡାମ, ପ୍ରଥମେ ଓଡ଼ିଶାରେ ଯେତେବେଳେ ଚୋରି ଆରମ୍ଭ ହଉଥିଲା, ଇଏ ସେବେଠାରୁ ଖ୍ୟାତ ଯେ ଡାଲି ଚୋରଣ ହିସାବରେ ଖ୍ୟାତ, ଡାଲି ଚୋରି କରିଥିଲେ ମୁଖ୍ୟମନ୍ତ୍ରୀ, ସେ ଫାଇଲ ଚାପିଲେ ସେ କେସ୍ରେ, ଇଏ ସମସ୍ତେ ସାରା ଓଡ଼ିଶା ସାରା ଜାଣିଛନ୍ତି ଡାଲି ଚୋରଣ ହିସାବରେ। ତେଣୁ ତାଙ୍କର ମନ୍ତବ୍ୟକୁ ମୁଁ ଭାବୁଛି ଏତେ ଗୁରୁତ୍ୱ ନବା କଥା ନୁହଁ, ଗୁରୁତ୍ୱ ଭାବେ ନବା କଥା ନୁହଁ। କାରଣ ଦେଖନ୍ତୁ, ଚୋର ଡକାୟତ କାହାକୁ ଗୋଟେ ସାର୍ଟିଫିକେଟ ଦେଇଥିଲେ ସେଟା ସାର୍ଟିଫିକେଟରେ ଯାଏ। ଦ୍ୱିତୀୟ କଥା ହଉଛି, ଇଏ ତ ଡିଜିର ପ୍ରବକ୍ତା ନୁହନ୍ତି, ବରଂ ଡିଜି ସ୍ପଷ୍ଟ କରନ୍ତୁ ଯେ ଇଏ କଣ ଡିଜିଙ୍କର ପ୍ରବକ୍ତା। ପ୍ରଥମ କଥା ହଉଛି, ଯେତେବେଳେ ତାର ସମ୍ପୂର୍ଣ୍ଣ ଦଳକୁ ଇଏ କରାଯାଇ ନାହିଁ, ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷକୁ ବିଧାୟକ କରାଯାଇଛି, ସେ ବିଧାୟକ ତାଙ୍କର ପ୍ରତିକ୍ରିୟା ଦିଅନ୍ତୁ, ସେମାନେ ସମ୍ପୃକ୍ତ ଅଛନ୍ତି। ଦ୍ୱିତୀୟ କଥା ହଉଛି, ଯଦି ଅଭିଯୁକ୍ତ ଜଣେ କାହା ନାଁଟାରେ ଏଫ୍ଆଇଆର୍ କରିଛି, ତାକୁ ପୋଲିସ ତାର ପ୍ରାଇମାଫାସି ଡେକି ଏଭିଡେନ୍ସ ଦେଖିକି ତାକୁ କେସ୍ ରେଜିଷ୍ଟର ପ୍ରଥମେ କରିବ, କେସ୍ ରେଜିଷ୍ଟର କରିଲେ କୋର୍ଟକୁ ଯିବ। ଯଦି ଇଏ କିଛି କରିନି, ତାକୁ ନୋଟିସ ହେଲେ ଇଏ କୋର୍ଟରେ ଯାଇକି ଆଜ୍ଞା କରିବ ନା? ଏ କୋର୍ଟରେ ତ ଅଲରେଡି ଯଦି ପ୍ରମାଣ ନଥିବ, କୋର୍ଟରେ କେସ୍ ଖାରଜ ହେଇଯିବ। ତ ସେ ପର୍ଯ୍ୟନ୍ତ ଏମାନେ ଯୋଉ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ନବୀନ ବାବୁଙ୍କର ଯୋଉ ଫେମସ ଡାଇଲଗ ଲ ୱିଲ୍ ଟେକ୍ ଇଟ୍ସ କୋର୍ସ ଓନ୍ କୋର୍ସ, ତ ଆଇନ ତା ବାଟରେ ଯିବ, ଆଇନକୁ ତା ବାଟରେ ଯିବା ପାଇଁ ତ ଏମାନେ ଦଉନାହାନ୍ତି। ପ୍ରାଇମେରିଲି ଏମାନେ ଏଫ୍ଆଇଆର୍ ରେଜିଷ୍ଟର କରୁନାହାନ୍ତି। ଆପଣ ଯଦି ଦେଖିବେ ମହାଙ୍ଗା ଡବଲ ମର୍ଡର କେସ୍ରେ, ସେଠି ଯଦି ଭାରତୀୟ ଜନତା ପାର୍ଟି ଯେ ଧାରଣା ନ ଦେଇଥାନ୍ତା ଏସ୍ପି ଅଫିସ ଆଗରେ, ତାହେଲେ ସେଠି ପ୍ରତାପ ଜେନା ନାଁ ସେଠି ତାକୁ ମାମଲା ଇଏ ଏଫ୍ଆଇଆର୍ ସାମିଲ କରାଯାଇନଥାନ୍ତା। ଦ୍ୱିତୀୟ କଥା ହଉଛି, ଏଇଠି ଦେଖନ୍ତୁ ପୋଲିସ କଣ କରିଛି, ଏଠି ଆମର ଯୋଉ ଧର୍ମଶାଳା ଘଟଣାରେ ପୋଲିସ ଅନ୍ତତଃ ଭାବରେ ଯିଏ ଭିକ୍ଟିମ ବା ଯାହା ଉପରେ ବୋମା ମାଡ଼ ହେଇଛି ତାକୁ କହିପାରିଥାନ୍ତା କି ତା ପରିବାରକୁ କହିଥାନ୍ତା, ତମେ ଏଫ୍ଆଇଆର୍ କରିବ ଯଦି କର, ନହେଲେ ଆମ ତରଫ ଆମେ ଏଫ୍ଆଇଆର୍ କରିକି ଆମେ ଇଏ ମାମଲାଟାକୁ ଆଗକୁ ବଢେଇବୁ, ତଦନ୍ତ ଆଗକୁ ବଢେଇବୁ। ପୋଲିସ ସେ କଥା ନ କରି ପୋଲିସ କଣ କରିଛି ନା, ନିଜ ଆଡ଼େ ମାମଲା କରିଦେଇଛି। ପୋଲିସ ଯଦି ଏତେ ତତ୍ପର ରହୁଛି, ତାହେଲେ ଏତେ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଚୋରି ହଉଛି କେମିତି? ତାହେଲେ ଆଚ୍ଛା, ପୋଲିସ ତା ନିଜ ଆଡ଼େ ଏଇଥି ମାମଲା କରିଛି ଯେ ବିଧାୟକ ଖସିବା ପାଇଁ। ତେଣୁ ପ୍ରଥମ କଥା ହଉଛି ଯେ ଇଏ ପ୍ରମିଳା ମଲ୍ଲିକ କେମିତି ଜାଣିପାରୁଛନ୍ତି ଇଏ ଏଠି ସମ୍ପୃକ୍ତ ନାହିଁ, ସେ ପ୍ରତାପ ଜେନା ସାର୍ଟିଫିକେଟ ଦେଇଦେଉଛନ୍ତି, ସେଠି ପ୍ରଣବ ବଳବନ୍ତ ସାର୍ଟିଫିକେଟ ଦେଉଛନ୍ତି, କେହି ଆଜ୍ଞା ସମ୍ପୃକ୍ତ ନାହାନ୍ତି? ତାମାନେ କଣ ପ୍ରମିଳା ମ୍ୟାଡାମଙ୍କର ଏମାନଙ୍କର କଣ ଘନିଷ୍ଠ ଗୋଟେ ସମ୍ପର୍କ ଅଛି? ପ୍ରମିଳା ମାନେ ଡେଲି ଆଜ୍ଞା ଆଙ୍କ ସହିତ ବସୁଛନ୍ତି, ଶୋଉଛନ୍ତି, ଯେ ଏମାନେ ଜାଣିପାରିବେ ଯେ କିଏ ସମ୍ପୃକ୍ତ ଅଛି ନ ଅଛି? ପୋଲିସକୁ ତା କାମ କରିବା ପାଇଁ ଦିଆଯାଉ, ଯାହା ଏଗ୍ନେଷ୍ଟ ଏଫ୍ଆଇଆର୍ କରାଯାଇଛି, ପୋଲିସ କେସ୍ ରେଜିଷ୍ଟର କରୁ, କୋର୍ଟକୁ ଯାଉ ମାମଲା, କୋର୍ଟ କଚେରୀ ଗଲା ଫଳରେ ସେଠି ତ ଅଟୋମେଟିକାଲି ଜଣାପଡ଼ିବ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ନଦୀ ସେଥିରେ ସେ ଖସିଯିବେ। ପ୍ରମିଳା ମ୍ୟାଡ଼ାମ ଆଗରୁ କାହିଁ ସାର୍ଟିଫିକେଟ ଦେଉଛନ୍ତି? ଆଉ ନିଜ ତ ଏମିତି ସେ ଚୋରିରେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କ କଥାକୁ ଏବେ ଗୁରୁତ୍ୱ ନିଆଯିବା କଥା ନୁହଁ ମୁଁ ଯାହା ଭାବୁଛି। ଇଏ ପ୍ରମିଳା ମ୍ୟାଡ଼ାମ ଇଏ ଡିଜିପିଙ୍କ ସ୍ପୋକ୍ସ ପର୍ସନ କି?
ଯେଉଁମାନେ ଅଭିଯୁକ୍ତ ସେମାନେ ତାହେଲେ କାହିଁକି କହୁନାହାନ୍ତି? ମନ୍ତ୍ରୀ ପ୍ରତାପ ଜେନାକୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି କାହିଁକି ମୁହଁ ବୁଲେଇକି ପଳାଉଛନ୍ତି, କାହିଁକି ରାଗି ଯାଉଛନ୍ତି, କାହିଁକି ଚିଙ୍କୁଛନ୍ତି, କହୁଛନ୍ତି ତମର ଆଉ କିଛି କାମଧନ୍ଦା ନାହିଁ କି କାହିଁକି ପ୍ରଶ୍ନ କରୁଛନ୍ତି, କାହିଁକି ମୁହଁ ବୁଲେଇକି ପଳାଉଛନ୍ତି, ସସାହସ ଅଛି ଉତ୍ତର ଦେଉନାହାନ୍ତି କାହିଁକି ଯେ ମୋର କୌଣସି ସମ୍ପୃକ୍ତି ନାହିଁ ଆଉ କହୁନାହାନ୍ତି? ଆଉ ଯଦି ନୈତିକତା ଆଧାରରେ ମନ୍ତ୍ରିମଣ୍ଡଳ ବି ଛାଡ଼ୁନାହାନ୍ତି, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଏମାନଙ୍କୁ କ୍ଷମତାରେ ରଖାଯାଉଛି କିନ୍ତୁ ଲୋକଙ୍କ ପାଖକୁ ପଠାଇବା ପାଇଁ ଭୟ ଯେ ଜନ ଆକ୍ରୋଶ କାଳେ ଆସିଯିବ, ସେଇଥିପାଇଁ ଷ୍ଟାର କ୍ୟାମ୍ପେନର ନାଁରେ ପିପିଲିରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅରୁଣ ସାହୁ ଆଉ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ନାହିଁ। ଅନୁଭବ ମହାନ୍ତି ତ ହାତ ହେଲା ନେତା, ଏମାନେ ତ ହାର୍ଡକୋର ପଲିଟିସିଆନ, ଏମାନେ ହାର୍ଡକୋର ନେତା, ଏମାନଙ୍କୁ ଏଇଥିପାଇଁ ରଖାଯାଇନି କି ଯେ କାଳେ ଜନ ଆକ୍ରୋଶ ହେବ କିନ୍ତୁ କ୍ଷମତାରେ ରଖିବେ। ଆମର ଅନମୋଲ ରତନ ଏମାନେ ସମସ୍ତେ ବିଜେଡ଼ିର ଲାଡ଼ଲା ସମସ୍ତେ, ଏମାନେ କ୍ଷମତାରୁ ବାହାର କରାହେବନି କିନ୍ତୁ ଲୋକଙ୍କ ପାଖକୁ ଡରିକି ପଠା ହେବନି ଯେ କାଳେ ଲୋକ ରିଆକ୍ଟ କରିବେ। ଆଉ ଏମାନେ କହିବେ ସ୍ୱଚ୍ଛତାର କଥା, ଏମାନେ କହିବେ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ସ୍ଥାନିତ ହେଉ କିନ୍ତୁ ଏମାନଙ୍କ ଆଚରଣ ହିଂସାତ୍ମକ ଅଭିଯୋଗ ଆସୁଛି ଆଉ ତାର ତଦନ୍ତକୁ ନେଇକି ପ୍ରଶ୍ନ ଆସୁଛି। ଦେଖନ୍ତୁ କେଉଁଭଳି ଭାବେ ମୁହଁ ବୁଲେଇକି ପଳାଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା, କିନ୍ତୁ ୟାଙ୍କ ପାଇଁ ସ୍ପୋକ୍ସ ପର୍ସନ୍ ହେଉଛନ୍ତି ପ୍ରମିଳା ମ୍ୟାଡ଼ାମ, ଯେମିତିକି ସେ ଡିଜିପିଙ୍କ ସ୍ପୋକ୍ସ ପର୍ସନ୍ କହିଦେଉଛନ୍ତି ନିର୍ଦ୍ଦୋଷ, ସେ ନିଜେ କହୁନାହାନ୍ତି, ମନ୍ତ୍ରୀ ପ୍ରତାପ ଜେନା କହୁନାହାନ୍ତି ମୁଁ ନିର୍ଦ୍ଦୋଷ ବୋଲି, ପ୍ରଣବ ବଳବନ୍ତରାୟ କହୁନାହାନ୍ତି, କାହିଁକି ଚିଙ୍କୁଛନ୍ତି, କାହିଁକି ସସାହସ ନାହିଁ ଗଣମାଧ୍ୟମକୁ ସାମ୍ନା କରିବା ପାଇଁ ଏହି ପ୍ରସଙ୍ଗରେ? ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛନ୍ତି ସେମାନେ ମୁହଁ ବୁଲେଇକି ପଳାଉଛନ୍ତି, ସେମାନେ କହିବା ପାଇଁ ସସାହସ ପାଉନାହାନ୍ତି, କିନ୍ତୁ ପ୍ରମିଳା ମ୍ୟାଡ଼ାମ ଦମ୍ଭୋକ୍ତି ଦେଇକି ଦୃଢ଼ତାର ସହିତ କହୁଛନ୍ତି ଯେ ଏମାନେ ନିର୍ଦ୍ଦୋଷ ବୋଲି। ନାଇଁ, ପ୍ରମିଳା ମ୍ୟାଡ଼ାମ ପୂର୍ବରୁ ଓଡ଼ିଶାର ଜନସାଧାରଣ ଜାଣିଥିଲେ ଡାଲି ହିସାବରେ ଡାଲି ମ୍ୟାଡ଼ାମ ବୋଲି କହୁଥିଲେ, ବର୍ତ୍ତମାନ ତାଙ୍କୁ ଆମେ କହିବା ଯେ ସିସିଟିଭି ମ୍ୟାଡ଼ାମ, କାହିଁକି ସେ ତୃତୀୟ ନୟନରେ ସବୁ ଦେଖିପାରୁଛନ୍ତି, କିଏ କୋଉଠି ବୋମା ପକେଇଲା, କିଏ କୋଉଠି ମାରିଲା, କିଏ କୋଉଠି ଚୋରି କଲା, ସବୁ ସେ ତୃତୀୟ ନୟନରେ ଦେଖିପାରୁଛନ୍ତି, କାରଣ ତାଙ୍କର ପା ଡାଲି ଆଖି ସେ ସବୁ ଦେଖିଦେବେ। ଏବଂ ଦେଖି ଯାଇକିରି ପୁଲିସ ଆଉ ଇନକ୍ୱାରି କରିବା ଦରକାର ନାହିଁ, ସେ କ୍ଲିନ୍ ଚିଟ୍ ଦେଇଦେଲେ ହେଲା, ଆଜ୍ଞା ସେ କଥା କରିନାହାନ୍ତି। ଆରେ ଦୋଷୀ କହୁନି ସେ କଥା ସେ କରୁନି ବୋଲି, ଯୋଉମାନେ ଅଛନ୍ତି ଓ ଆଫେକ୍ଟେଡ୍ ପାର୍ଟି ସେ କହୁନି ଏମାନେ ସେ ଦୋଷ କରିଛନ୍ତି ବୋଲି, ଏ ତୃତୀୟ ଲୋକ ଲୁଗାପଟା ପିନ୍ଧିକିରି ଆସିକିରି ଷ୍ଟେଟମେଣ୍ଟ ହବ କିଏ? ଏମାନଙ୍କୁ ଦରକାର ଗୋଟେ ଶାସନରେ ପରିବର୍ତ୍ତନ, ତାପରେ ଇଏ ସବୁ ଏମଏଲ୍ଏ ଯାକ ମିତୁକି ଯିବେ, 147 ଖଣ୍ଡେ ମିତୁକି ଯିବେ, କେବଳ ଗୋଟେ ଶାସନ ପରିବର୍ତ୍ତନ ଦରକାର, ନହେଲେ ଇଏ ଦୁର୍ନୀତି ପଦାକୁ ଆସିବନି, ଇଏ କ୍ରିମିନାଲିଜମ ପଦାକୁ ଆସିବନି। ଆମେ କୋଉ ଦଳ ନୁହଁ, ଆମେ କୋଉ ଦଳ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ନହେଲେ ଏ ଯୋଉ କ୍ରିମିନାଲିଜମ ଯଦୁ ବଂଶ ଭଳିଆ ଦୋଷ ହେବାକୁ ଯାଉଛନ୍ତି ସେମାନେ, ତେଣୁ ତ ପ୍ରକୃତରେ ଆଇନ ଶୃଙ୍ଖଳା ରଖା ହେଇପାରିବନି। ତାର ପଶ୍ଚିମବଙ୍ଗଳା ଠୁ ଏଠି ଆହୁରି ଅବସ୍ଥା ସାଙ୍ଘାତିକ ହେଲାଣି, ବିହାର ଠୁ ଆହୁରି ସାଙ୍ଘାତିକ ଅବସ୍ଥା ହେଲାଣି, ତେଣୁ ଇଏ ଶାସନର ପରିବର୍ତ୍ତନ ଘଟିଲେ ଏଇ ଯୋଉ ଦୋଷୀମାନଙ୍କ ନାଁରେ ମକଦ୍ଦମା ଅଛି ତାକୁ ତଦନ୍ତ କରାଯାଇ ଏମାନେ ଠିକ ଭୋଗିବାର କଥା ଯାହା ଭୋଗିବାର କଥା ଭୋଗିବେ, ନହେଲେ ଶାସନ ପରିବର୍ତ୍ତନ ନହେଲେ ଏ ପ୍ରମିଳା ମ୍ୟାଡ଼ାମ କେମିତି ଜାଣିଲେ ସେ ଅମୁକ କେମିତି ହେଲା, ସବୁ ଆଲୋଚନା କଲାକୁ ନିଜକୁ ହସ ଲାଗୁଛି, କିଏ ଆଲୋଚନା କିଏ କହୁଛି, ଦିଅଙ୍କ ପାଖରେ କିଏ ନା ମୁଁ କହୁଛି କହିଲା, ଖାଇବି ଆରେ ତମେ ସିଏ ତ କହୁଛି ସିଏ ଦୋଷୀ ବୋଲି, ଜଣେ କହିଲା ସିଏ ଦୋଷୀ ସିଏ ଦୋଷୀ ଆଉ କିଛି କହୁନି, ଆଚ୍ଛା ଇଏ ତୃତୀୟ ଲୋକଟି ଆସିକିରି କହୁଛି ଆଜ୍ଞା ସେ ଦୋଷୀ ନୁହଁ, ତୁମେ କିଏ କ୍ରିମିନାଲ କେସ୍ ଏ କଣ ରାଜନୀତି ଚାଲିଛି, ହଁ ତମର କିଏ ଅଧିକାର ଅଛି କହିବା, ତାହେଲେ ଯଦି ବୋମା ପଡ଼ିନି ତାହେଲେ ବୋମା ପଡ଼େଇ ପକେଇଲା କିଏ, ପ୍ରମେୟ ନାମ ପକେଇଛି, ଯଦି ପ୍ରଣବ ବଳବନ୍ତ ପକେଇଲେନି କାହାକୁ ଧରା ହଉନି ତାହେଲେ ଆମେ ଧରି ନେବା ଯେ ପ୍ରମେୟ ମ୍ୟାଡ଼ାମ ତାହେଲେ ପକେଇଛନ୍ତି ସେଦିନ ରାତିରେ ବୋମା, ନହେଲେ ବୋମାଟା ଆସିଲା କଣ, ବୋମା କଣ ଶୂନ୍ୟରୁ ଭଗବାନ ପକେଇଲେ ଆକାଶରୁ, ତେଣୁ ଦୋଷୀ ତ ଧରା ପଡ଼ୁନି, ଯାହାକୁ ଇଏ କହୁଛନ୍ତି ଦୋଷୀ ପ୍ରମେୟ ମ୍ୟାଡ଼ାମ କହୁଛନ୍ତି ସେ ନିର୍ଦ୍ଦୋଷ, ତାହେଲେ ସେ ବୋମା ପକେଇଛି କି ମ୍ୟାଡ଼ାମ, ଆମେ ଏ ଧରିଲୁ ଯେ ପ୍ରମେୟ ମ୍ୟାଡ଼ାମ ଧରିଛନ୍ତି ବୋମା ଫମା ତିଆରି ତାଙ୍କ ଘରେ ରଖିଲି ଯାହା ଆପଣ ପକେଇଦେଲି, ସେସବୁ ସେ ତ ମୁଖପାତ୍ର ଆସି ମୁଖପାତ୍ର କହିଲେ ଆଜ୍ଞା ଆମେ କେହି ଦୋଷୀ ନୁହଁ, ସୁଧୀର ବାବୁ ଯୋଉ କଥା କହୁଛନ୍ତି ଯେ ପ୍ରମିଳା ମ୍ୟାଡ଼ାମ ଉତ୍ତର ଦିଅନ୍ତୁ ଯେ ବୋମା କିଏ ପକେଇଲା,
ଏବଂ ତାଙ୍କର ତୃତୀୟ ନୟନ ଅଛି, ସେ ସବୁ ଦେଖି ଦେଉଛନ୍ତି। ଏବଂ ବଡ଼ କଥା ହେଉଛି, ପୁଲିସ କହୁନି ନିର୍ଦ୍ଦୋଷ ବୋଲି, ଯିଏ ଅଭିଯୁକ୍ତ ସେମାନେ କହୁନାହାନ୍ତି, କିନ୍ତୁ ପ୍ରମିଳା ମ୍ୟାଡ଼ମ୍ କହୁଛନ୍ତି। ଇଏ ପ୍ରମିଳା ମ୍ୟାଡ଼ମ୍, ସେଇ ପ୍ରମିଳା ମ୍ୟାଡ଼ମ୍ ଯେଉଁ ବିଞ୍ଝାରପୁରରେ ପିହୁ ଅପହରଣ ହେଲା, 9 ମାସରେ ମ୍ୟାଡ଼ମ୍ ଥରେ ଯାଇଛନ୍ତି କି ପିହୁର ମାଆଙ୍କୁ ଭେଟିକି ତା ସହିତ ଛିଡ଼ା ହୋଇଛନ୍ତି ଏବଂ ପୁଲିସକୁ କହୁଛନ୍ତି କାହିଁକି ତଦନ୍ତ କରିନ। ଥରେ କହିଛନ୍ତି ଆପଣ, ନାହିଁ ଆପଣ ଆପଣଙ୍କ ଦଳ ପାଇଁ ଓକିଲାତି କରିବେ, ପୁଲିସ ପାଇଁ ମୁଖପାତ୍ର ସାଜିବେ, କିନ୍ତୁ ଆପଣଙ୍କ କନଷ୍ଟିଚୁଏନ୍ସିର ଗୋଟେ ମାଆର ଦୁଃଖକୁ ବୁଝିପାରିବେନି। ଆପଣଙ୍କ ନାଁରେ ଡାଲି ଚୋର ଡାଲି ଦୁର୍ନୀତିର ସାଙ୍ଘାତିକ ଅଭିଯୋଗ ଆସିଥିଲା, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଡାଲି ଦୁର୍ନୀତିର ଅଭିଯୋଗ ଆସିଥିଲା। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ସବୁ ତାଙ୍କୁ ଫସେଇ ଦିଆ ମିଛ ଆଲିଗେସନ୍, ଯେତେବେଳେ ବିରୋଧୀ ନେତାଙ୍କ ବିରୋଧରେ ଆସୁଛି ସେତେବେଳେ ସେମାନେ ଗିରଫ ହୋଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଗିରଫ ହୋଇଯାଉଛନ୍ତି। ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ, କିନ୍ତୁ ଏଠି ଯେତେବେଳେ ଶାସକ ଦଳର ନାଁ ଆସୁଛି, ଉଚ୍ଚସ୍ତରୀୟ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କିଏ? ଟିକେ ପ୍ରମିଳା ମ୍ୟାଡ଼ମ୍ କୁହନ୍ତୁ, ଶ୍ରୀଯୁକ୍ତ ପାକର ଆପଣଙ୍କ ରିଆକ୍ସନ୍ ନେବି। ଏଠି ପୁଲିସର ଭାଷା କହୁଛନ୍ତି, ଡିଜିପିଙ୍କ ମୁଖପାତ୍ର ସାଜୁଛନ୍ତି ଶାସକ ଦଳ, କିନ୍ତୁ ଗ୍ରାଉଣ୍ଡରେ ଶାସକ ଦଳର ରିମୋଟ୍ରେ ପୁଲିସ ଚାଲିଛି, ସେଇଥିପାଇଁ ତ ଏଇ ନେତା ମନ୍ତ୍ରୀମାନେ ତଦନ୍ତ ପରିସରକୁ ଆସୁନାହାନ୍ତି। ଶ୍ରୀଯୁକ୍ତ ପାକର ଦେଖନ୍ତୁ, ପ୍ରଥମ କଥା ହଉଛି ଏଇ ଯୋଉ ପୁଲିସ କଥା କହୁଛନ୍ତି, ଡିଜି କଥା କହୁଛନ୍ତି, ଆମେ ବାରମ୍ବାର ଯେତେବେଳେ ଆମେ ବର୍ଷେ ଦେଢ ବର୍ଷ ପୂର୍ବରୁ ବାରମ୍ବାର ଆମେ ସୂଚନା କମିଶନ ପାଖରେ, ଲୋକାୟୁକ୍ତଙ୍କ ପାଖରେ, ଯେ ସୂଚନା ଅଧିକାର କର୍ମୀ ମାନଙ୍କର ଯେ ଆକ୍ରମଣ କରାହଉଛି, ତାଙ୍କୁ ମାରି ଦିଆଯାଉଛି, ସେବେଠାରୁ ଆମେ ଡିଜିଙ୍କ ପାଖରେ, ସୂଚନା କମିଶନଙ୍କ ପାଖରେ, ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କରିସାରିଛୁ ଏବଂ ଏଇ ଡିଜିଙ୍କୁ ମଧ୍ୟ ଭେଟିକି ଆମେ ଦେଇସାରିଛୁ, ଡିଜିକୁ କ୍ରାଇମବ୍ରାଞ୍ଚ ଭେଟି ଦେଇସାରିଛୁ ଯେ ଏମାନଙ୍କ ଉପରେ ଆକ୍ରମଣ କରାହଉଛି, ଆପଣ ମାନେ ଆକ୍ରମଣ, ଏମିତିକି ସୂଚନା କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏମାନଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ବି ଆପଣ ଯଦି ଦେଖିବେ ଓଡ଼ିଶାରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ସବୁଠାରୁ ଯଦି ଦୁର୍ବଳ ଅପାରଗ ଯେ ଡିଜି ଥାନ୍ତି ସେ ହେଉଛନ୍ତି ବର୍ତ୍ତମାନ ଯେଉଁ ଡିଜି ଅଛନ୍ତି, ତେଣୁ ଯୋଉ ଅଭୟ ଅଛନ୍ତି ସବୁଠାରୁ ଦୁର୍ବଳ ଅପାରଗ ଡିଜି, ଇଏ ଟୋଟାଲ ଯୋଉ ଶାସନ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ବା ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣଟି ପୁରା ଗୋଟେ ହୋଲା ଶାସନରେ ଚାଲିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ମାନେ ପୁରା ଭାଙ୍ଗି ପଡିଛି। ଯେ କୋଉଠି ଯୋଉଠି କୌଣସି ଜାଗାରେ ଥାନାରେ ଏଫଆଇଆର ରେଜିଷ୍ଟର ହଉନାହିଁ, ଶାସକ ଦଳ କର୍ମୀ ଯେତେବେଳେ ଚାହୁଁଛି ପିଟୁଛି, ଆପଣ ଦେଖିଥିବେ 2 ଦିନ ତଳେ ଟାଙ୍ଗି ଚୌଦ୍ୱାରରେ କିଭଳି ଭାବରେ ସେଠି ବିଦ୍ୟୁତ କର୍ମଚାରୀ ବିଲ୍ ମାଗିବା ପାଇଁ ଆସିଛି, ତାଙ୍କ ଶାସକ ଦଳରେ ଅନୁଭବ ମହାନ୍ତି ତାଙ୍କର ଯୋଉ ପ୍ରତିନିଧି, ଟାଙ୍ଗି ପ୍ରତିନିଧି, ସେ ତାଙ୍କୁ ଧମକ ଦଉଛନ୍ତି ଯେ ତୁ କେମିତି ଇଏ କରିନବୁ, ତେଣୁ ଏମାନଙ୍କ ବିରୁଦ୍ଧରେ କିଛି କେସ୍ ହଉ ନାହିଁ, କିନ୍ତୁ କାହା ବିରୁଦ୍ଧରେ ହବ? ବିରୋଧୀ ଦଳଙ୍କ ଉପରେ, ସୂଚନାଧିକ କର୍ମୀଙ୍କ ଉପରେ, ଯିଏ ସରକାର ବିରୋଧରେ କହିଲା ତାରି ଉପରେ କେସ୍ ହବ। ତେଣୁ ପୋଲିସ ସାଧାରଣତଃ ସମସ୍ତ ସରକାରୀ ଥାନାଗୁଡିକ ଇଏ ରାଜ୍ୟ ସରକାରଙ୍କର ଯୋଉ ପାର୍ଟି କାର୍ଯ୍ୟାଳୟ ବା ବିଜେଡି ଅଫିସ ଭଳି କାର୍ଯ୍ୟ କରୁଛି, ଇଏ ଶାସକ ଦଳର ସୁରକ୍ଷା ପାଇଁ, ଶାସକ ଦଳ କର୍ମୀଙ୍କ ସୁରକ୍ଷା ପାଇଁ କାମ କରୁଛି ଏବଂ ବିରୋଧୀଙ୍କର ଗୋଟେ ବିରୋଧୀଙ୍କୁ ବା ଆକ୍ରମଣ କରିବା ପାଇଁ ଇଏ କାମ କରୁଛି। ଏବଂ ଏ ଯୋଉ ଡିଜି ଅଛନ୍ତି, ଇଏ ସବୁଠାରୁ ଦୁର୍ବଳ ଅପାରଗ ଏବଂ ଭୟାଳୁ ଡିଜି, ଇଏ ନା କିଛି ଯୋଉ ବିଜେଡି ଶାସନ ବା ଯୋଉ ଶାସକ ଦଳ ଅଛନ୍ତି ତାଙ୍କୁ କିଛି କହିପାରିବ? ଯିଏ ସ୍ୱର ଉଠେଇବ ତାକୁ ଫସେଇବେ, ତାପରେ ଆକ୍ରମଣ କରେଇବେ। ରଞ୍ଜନ ଦାସ ତ ବଡ଼ ଏକ୍ସାମ୍ପଲ, ଆପଣମାନେ ତ ଫାଇଟ୍ କରୁଛନ୍ତି କେନ୍ଦ୍ରାପଡ଼ାର ରଞ୍ଜନ ଦାସ, ତାଙ୍କୁ ହତ୍ୟା କରିକି ଆକ୍ସିଡେଣ୍ଟର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏହା ପଛରେ ପାୱାରଫୁଲ୍ ବିଧାୟକ ତନୁ ସବ୍ୟସାଚୀ ନାୟକ ଥିବା ଆପଣମାନେ ବି ଅଭିଯୋଗ ଆଣୁଛନ୍ତି, ରଞ୍ଜନ ଦାସଙ୍କ ପରିବାର ଲୋକେ ବି ଅଭିଯୋଗ ଆଣୁଛନ୍ତି, ଯେଉଁମାନେ ପୀଡ଼ିତ ତାଙ୍କ ଅଭିଯୋଗ ଆଧାରରେ କାହିଁକି ତଦନ୍ତ ହେଉନି? ଶ୍ରୀଯୁକ୍ତ ପାକର ପ୍ରଥମ କଥା ହଉଛି, ଦେଖନ୍ତୁ ଯେ ତଦନ୍ତ କିଏ କରିବ? ତଦନ୍ତ କରିବ ଆଇଏସିଟି କରିବ, ଆଇଏସିଟି ଆଜ୍ଞା ଏସ୍ଆଇ ସବ୍ ଇନ୍ସପେକ୍ଟର ପ୍ରମୋସନ ନେଇକି ଆଜ୍ଞା ଆସିଛି, ସେ ଆଇଏସିଟି ସିଏ ଆଜ୍ଞା ଉପର ବସ୍କୁ ଖୁସି କରିକି ଆସିଛି, ଆଇଏସି ପ୍ରମୋସନ ନେଇଛି। ପ୍ରମୋସନ ନେଲା ପରେ ଗୋଟେ ଆଇଏସିର କିଭଳି ଭାବରେ ଯେତେବେଳେ ଗୋଟେ ସରକାର 20 ବର୍ଷ ଧରି ଶାସନ ବ୍ୟବସ୍ଥାରେ ଶାସନରେ ଅଛି, ସେତେବେଳେ କିଭଳି ଗୋଟେ ଆଇଏସି ଗୋଟେ ବିଧାୟକ ବିରୁଦ୍ଧରେ ଇଏ କରିବ, ଏଫଆଇଆର ରେଜିଷ୍ଟର କରିବ, ତା ଉପରେ ତଦନ୍ତ କରିବ, ସାହସ ହବ? କେବେ କୌଣସି ପ୍ରକାର ସାହସ ହବ ନାହିଁ। ଦ୍ୱିତୀୟ ଜିନିଷ, ଯଦି ବି କୌଣସି ଆଇଏସି ଯଦି ସାହସ ବି କରେ, ସାଙ୍ଗେ ସାଙ୍ଗେ ଏସ୍ପି ଡିଜି ଲେବୁଲ ସାଙ୍ଗେ ସାଙ୍ଗେ ଫୋନ୍ ଆସିଯିବ, ନା ଏ ତଦନ୍ତ ଯେମିତି ଚାଲିଛି ଚାଲୁ, ଏ ତଦନ୍ତରେ କୌଣସି ବିଧାୟକ ନାଁରେ କୌଣସି ଏଫଆଇଆର ରେଜିଷ୍ଟର କରାଯିବ ନାହିଁ। ତେଣୁ ଇଏ 20 ବର୍ଷ ଶାସନ ରହିଲା ଭିତରେ ଆଇନ ଶୃଙ୍ଖଳା ପରେ ଟୋଟାଲ ଭୁଶୁଡି ପଡିଛି। ତେଣୁ କୌଣସି ଜାଗାରେ ସରକାରୀ ଯୋଉ ଦଳର କର୍ମୀ, ସରକାରୀ ଦଳର ବିଧାୟକ ଏମାନଙ୍କ ନାଁରେ କୌଣସି ଅଭିଯୋଗ ଆସିଲେ ବି, ସାଙ୍ଘାତିକ ଅଭିଯୋଗ ଆସିଲେ ତାଙ୍କ ନାଁରେ ନା ଏଫଆଇଆର ହଉଛି, ନା ଯଦି ବି ହଉଛି ତାଙ୍କ ନାଁରୁ ଏଫଆଇଆର କାଟି ଦଉଛନ୍ତି, ତ ଏଭଳି କରୁଛି। ତେଣୁ ପୋଲିସ ଗୋଟେ ଯୋଉ ଓଡିଶାର ଯୋଉ ପୋଲିସ ବର୍ତ୍ତମାନ ଯାହା ଅଛି, ଇଏ ଶାସକ ଦଳର କର୍ମୀ ହିସାବରେ ବ୍ୟବହାର କରୁଛନ୍ତି ଏବଂ ଶାସକ ଦଳର କର୍ମୀ ଏ ପୋଲିସ ମାନେ ଏମାନେ ବିଧାୟକ ମନ୍ତ୍ରୀଙ୍କ ସେବାରେ ଅଛନ୍ତି, ଏମାନେ ସାଧାରଣ ଜନତା ନୁହଁ, ଏମାନେ ମନ୍ତ୍ରୀ ବିଧାୟକଙ୍କ ସେବାରେ ଲାଗି ପଡ଼ିଛନ୍ତି। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆପଣ ଜଣେ ଆଇନଜୀବୀ, ଯେତେବେଳେ ପୀଡ଼ିତା ଯେଉଁମାନଙ୍କ ନାଁ ନେଉଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଏକ୍ସାମ୍ପଲ ଦେଇଦେଉଛି, ପରିକେଶରେ
मंत्री अरुण साहू को ना परीर बापा माने ले एठी सर्वेश्वर बेउरा को ऊपर जो बोमा माड़ हैला तांको पत्नी एतला भी देले प्रणव बलवंत राय को ना नेले महांगा डबल मर्डर केस रे मंत्री प्रताप जेना को ना आसुची किंतु एमाने काही की तदंत परिसर को आसुनांती जते बेले की पीड़िता माने अभिजोग आणुचंती सुक्त मानती प्रैक्टिकली पीड़िता माने त आणुचंती आम जनसाधारण व्यक्तिगत मत ये पूरा पुलिस एमएलए संगे मिसिकी एक कथा करिसंती जो रंजन दास को मारिले पुलिस से एतला दे था मो जीवन प्रति विपद अच्छी पुलिस आरपट एतला बांधिया कहला पुलिस तो मिसिकी मद पिई से सांग मर्डर कर फोपा देदेला मोटरसाइकिल थोदेला तकिया बैग गुटा थोकि तेना पुलिस जो निजे पार्टी एम एल ए मिसिकी मारूच बोमा पकड़ी मत से अच्छी क्या धर से धरी पार से धरव केवल परिवर्तन जदि हुए जदि शासन परिवर्तन हुए प्रशासन उच्चृंखलता दूर हम एवं प्रशासनिक अधिकारी मैंने जगह आप देखुले एम एल ए जन पुलिस अफसर को कहते हाँ सी कहते तू यदि कम ठीक भाव में मोरी कथा कम तू बदल तु सस्पेंड हबु आप निजे देखिले व्योमकेश राय कहते पुलिस अफसर को तेनाली कौ से कहीगले कि प्रकृत सत्य हूँ घटना टी सत्य पुलिस बाध्य राजनेता मिसिकी विरोधी मान को मारुचंती फॉल्स केस करुचंती एवं तांकु प्रोटेक्शन देवा को जाकि डाली मैडम कहते निरापदार तमें किए कह तेणु प्रमीणा मैडम किए कह पुलिस स्पोक्स पर्सन साजुचंती प्रमीणा मैडम अन्य जगह ग्राउंड रे शासक दल स्पोक्स पर्सन साजुचंती पुलिस ये मिली भगत रे चली ये साठ गांठ रे चली मूल उद्देश्य हूँ जे शासक दल नेता आ विधायक मानू सुरक्षा देवे घंट घोड़े हमती घंट घोड़े परिकेस रे अरुण बोथ्रा अरुण साहू को पूरा घंट घोड़े महंगा डबल मर्डर केस रे भी सैया है सब इंटरेस्टिंग प्रताप जेना रिलेटिव पीके जेना से तदंत कले पीके जेना जे 2017 पंचायत निर्वाचन पूर्वर जाकि कूलमणि बराल को धमक देते जे तुम्हें बीजेडी रे मिश बोली एमती तदंत चलुची आठ जी न शुणव जो पुलिस ताकू मोटू बदली करदेवार धमक देवे अश्लील भाषा रे गाली गुलस करेंगे जो गाली गुलस करते चांदवाली रा बीजेडी विधायक व्योमकेश राय ओरफ बापी राय से कौन है भद्रक एसपी रियाक्ट कले कि कर्मचारी को जड़े विधायक अश्लील भाषा गाली गुलस कला भद्रक एसपी चुप बसिले साथ दे कार व्योमकेश राय कारण तक रिमोट्रे चल जहाँ कहे से शुणे निर्देश अच्छी शुणापी बाध्य एमती चली पुलिस प्रशासन आमती न्याय पाँचावासी एमती अच्छी आईन श्रृंखला एमती अच्छी वर्तमान स्थिति सुत पाकड़ शेष रिएक्शन ने ताले यो आपण मैंने जो लड़े करुंचन्या विरोध में ये तो पुलिस तागर पुलिस तो अन्याय को विरोध करके दवापी ना ना अन्याय सहित अच्छी पुलिस आपण मान लड़े केमती करेंगे आग को देखो कथा हूँ जिते बड़े गोटे कौन गोटे सरकार निरंकुश भाव में दीर्घ दिन क्षमता उपभोग करे से तो बड़े पुलिस प्रशासन एम तारी सहित कम करती निर्देश कम कर अधिकांश समय शासक दल ऑफिस से थाना पुलिस जो प्रशासनिक ऑफिस अच्छी ब्लॉक ऑफिस आड्डा स्थल बनी जाए तेणु से अनुसार कम करती कारण एम प्रमोशन भय इनक्रीमेंट भय चाकरी जीवार भय ये सब जिन थाए ना ये वर्तमान जेहेतु से देखुं आगामी चार वर्ष पर्यंत चार पांच वर्ष पर्यंत जहाँ विरोधी दल जो गण भूमिका अच्छी दुर्बल भूमिका रही सी देखुं विरोधी दल क्षमता को आसपार संभावना भी ना तेणु से देखुंत आम कहीं कथा जीव साधारण लोक कथा जीव जो शासक दल कथा गले आमको प्रमोशन मिले इनक्रीमेंट मिल से सुरक्षा देते तेणु तेणु से गोटे जी सरकारी चाकरिया तार चाकरी बचा तार बड़ लक्ष्य तेणु से साधारण लोक कहीं जो न्याय देवे कथ चिंता करेंगे तेणु तेणु आप देखिए तेणु ये गोटे प्रशासन पूरा भूसुणी पड़ी गोटे प्रशासनिक जो व्यवस्था भूसुणी पड़ी न्याय व्यवस्था टोटाल भूसुणी पड़ी जहाँ थर्ड फ्लोर निर्देश आसूस से अनुसार कार्यकारी हो
ଯଦି ବି କୌଣସି ଗୋଟିଏ ପୋଲିସ କିଛି ସାହସ କଲା ତାହେଲେ ତା ଉପର ମହଲ ସାଙ୍ଗେ ସାଙ୍ଗେ ପ୍ରେସର ପଡ଼ିଯାଉଛି, ସେ କୌଣସି ଆଉ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ତେଣୁ ଆପଣ ଯଦି ଦେଖିବେ, ତେଣୁ ଆମେ ଏଇ ଯୋଉ ଧର୍ମେଶ୍ୱର ବେହୁରାଙ୍କ କେସରେ ଆମେ ଡିଜିଙ୍କ ପାଖରେ ଆମେ 8 ତାରିଖ ଆମେ ନିଷ୍ପତ୍ତି ନେଇଛୁ, ସେଠି ଡିଜି କାର୍ଯ୍ୟାଳୟ ଘେରାଉ କରାଯିବ। ଏବଂ ପୂର୍ବରୁ ମଧ୍ୟ ଆମେ ରଞ୍ଜନ ଦାସ କେସରେ ହଉ, ଅନ୍ୟାନ୍ୟ କେସରେ ହଉ, ମୋତେ ଧମକ ଦବା, ଜିତେନ୍ଦ୍ର ସାହୁଙ୍କୁ ଧମକ ଦବା, ଆଉ କେତେଜଣ ଯୋଉ ସୂଚନା ଅଧିକାରୀ ତାଙ୍କୁ ମର୍ଡର କରିବା, ରାଜକିଶୋର ନାୟକ ହୁଅନ୍ତୁ, ସୀମାଞ୍ଚଳ ଜେନା, ଆମେ ସମସ୍ତଙ୍କୁ ଧମକ ଦିଆଯାଇଛି ମାରି ଦେବା ପାଇଁ। କୌଣସି କେସରେ ପୋଲିସ ଡିଜି ଅଭୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି ଏବଂ ନିଜ ନିଜ ଥାନା ଏବଂ ଏସ୍ପି ଅଫିସ ଫରଡ଼ାକୁ ଚୁପଚାପ ବସିଛନ୍ତି। ତେଣୁ ଯଦି ଓଡ଼ିଶାରେ ଦେଖିବେ, ଏଠି ପୋଲିସ ବ୍ୟବସ୍ଥା, ଏଠି ଶାସନ କଳ ଉପରେ ଗୋଟେ ସାଧାରଣ ଜନତାର ବିଶ୍ୱାସ ନାହିଁ। ଯେତେବେଳେ ପୁଲିସର ମୁଖପାତ୍ର ସାଜିକି, ଡିଜିପିର ମୁଖପାତ୍ର ସାଜିକି, ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମ୍ୟାଡ଼ାମ କହୁଛନ୍ତି ଯେ କୌଣସି ବିଧାୟକ ଆଉ ମନ୍ତ୍ରୀଙ୍କର ସମ୍ପୃକ୍ତି ନାହିଁ, କ୍ଲିନ୍ ଚିଟ୍ ଦେଇଦେଉଛନ୍ତି, ତଦନ୍ତ କରିଛି କିଏ, କିଏ ତଦନ୍ତ କଲା, ଡିଜିପି କହିଛନ୍ତି କି, ତାହେଲେ ଡିଜିପି ସାମ୍ନାକୁ ଆସିକି କାହିଁକି କହୁନାହାନ୍ତି? ଆଉ ତାକୁ ନେଇକି ଇଏ ଥିଲା ଆମର ବିଶେଷ ଉପସ୍ଥାପନା, ଡିଜିପିଙ୍କ ମୁଖପାତ୍ର କି ପ୍ରମିଳା। ସମୟ ଶେଷ ହୋଇଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛି। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀତ ଶ୍ରୀକାନ୍ତ ପାକଡ଼ ଏବଂ ଶ୍ରୀତ ସୁଧୀର ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ଶେଷ ହୋଇଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛି। ନମସ୍କାର।